ଖୋର୍ଦ୍ଧା ଜିଲ୍ଲା ହେବ ଶିଳ୍ପାନୁଷ୍ଠାନର ହବ୍। ଜିଲ୍ଲାରେ ଶତାଧିକ ଶିଳ୍ପ କାରଖାନା ବସିବ, ସ୍ଥାନୀୟ ବେକାର ଯୁବକ ଓ ଯୁବତୀ ହେବେ ନିଯୁକ୍ତି। ଏଭଳି ବାର୍ତ୍ତା ମାର୍ଚ୍ଚ 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଅର୍ଜୁନପୁର ହଳଦୀପଦାଠାରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନା ବେଳେ କହିଥିଲା ବେଳେ ମାତ୍ର 4 ଦିନ ପରେ ଖୋର୍ଦ୍ଧା ବ୍ଲକ କାଇପଦର ପଞ୍ଚାୟତ ଦେଉଳିଟାଙ୍ଗି ଓ ସୋମନାଥପୁରରେ ବେକାର ଯୁବକ ଓ ଯୁବତୀଙ୍କୁ ଉକ୍ତ ମୌଜାରେ ହୋଇଥିବା ଇଣ୍ଡିଆନ୍ ଅଏଲ କର୍ପୋରେସନ ଲିମିଟେଡରେ ନିଯୁକ୍ତି ନ ମିଳିବାରୁ ଏବେ ଦେଖାଯାଇଛି ଅସନ୍ତୋଷ। ସରକାର ଶିଳ୍ପାନୁଷ୍ଠାନ ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରି କମ୍ପାନୀ ଆରମ୍ଭ କରିଥିଲା ବେଳେ ଶୁଣାଣି ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହିଁ। ସ୍ଥାନୀୟ ଲୋକଙ୍କୁ ସଠିକ୍ ରୂପେ ନିଯୁକ୍ତି ନ ଦେଇ ବାହାର ପିଲା ଆଣି ନିଯୁକ୍ତି ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳର ସ୍କୁଲ, କଲେଜ, ମନ୍ଦିର, ମସଜିଦ୍, ପାନୀୟ ଜଳ ଭଳି ଅତି ଆବଶ୍ୟକୀୟ କାର୍ଯ୍ୟର ଉନ୍ନତି ପାଇଁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଭୁଲି ଯାଉଛନ୍ତି। ସେହିପରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଆଜି ବାଧ୍ୟ ହୋଇ ଉଭୟ ମୌଜାର ଶତାଧିକ ଯୁବକ ଉକ୍ତ ଗ୍ରାମରେ ହୋଇଥିବା ଇଣ୍ଡିଆନ୍ ଅଏଲ କର୍ତ୍ତୃପକ୍ଷଙ୍କୁ ଲିଖିତ ଦାବିପତ୍ର ଦେବା ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ହୋଇ ଖୋର୍ଦ୍ଧା ଜିଲ୍ଲାପାଳ, ସ୍ଥାନୀୟ ସଦର ଥାନା ଅଧିକାରୀଙ୍କୁ ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। 7 ଦିନ ଭିତରେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲାପାଳ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କାଇପଦରର ପଞ୍ଚାୟତ ନାଏବ ସରପଞ୍ଚ ସୌମ୍ୟରଞ୍ଜନ ସ୍ୱାଇଁ, ମାନସ ରଞ୍ଜନ ପ୍ରଧାନ, ସତ୍ୟରଞ୍ଜନ ଜେନା, ସୁକାନ୍ତି ଦଳେଇ, ବିଶ୍ୱନାଥ ବଳିୟାର ସିଂ, ମହେନ୍ଦ୍ର ବେହେରା, ସଦାନନ୍ଦ ପ୍ରଧାନ, ଆକାଶ ଦଳେଇ, ରତିକାନ୍ତ ପ୍ରଧାନ ପ୍ରମୁଖ ପ୍ରେସ୍ ବିବୃତ୍ତିରେ କହିଛନ୍ତି। Bureau report.